ନମସ୍କାର। ହଳଦୀର ତିଳକ 7ଟି ଗୁରୁବାର, ଆପଣମାନେ ହଳଦୀର ତିଳକ ଏହି 3ଟି ଜାଗାରେ 7ଟି ଗୁରୁବାର ପର୍ଯ୍ୟନ୍ତ ଲଗାନ୍ତୁ। ଯଦି ବି ଆପଣମାନେ ଭୁଲି ଯାଉଛନ୍ତି, ଗୋଟେ ଗୁରୁବାର ଛାଡ଼ି ଦେଉଛନ୍ତି, ଭୁଲି ଯାଇଛନ୍ତି, ତାହେଲେ ଆଗକୁ ଆସୁଥିବା ଗୁରୁବାର ପୁଣି ଥରେ 7 ଦିନ, ମାନେ 7ଟି ଗୁରୁବାର ପୁଣି ଥରେ ଆପଣ କରନ୍ତୁ। ଏହି ଜାଗାରେ, ଏହି 3ଟି ଜାଗାରେ ଲଗାନ୍ତୁ। ସେଇ 3ଟି ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କର ଯେକୌଣସି ସମସ୍ୟା, ଛୋଟରୁ ଛୋଟ ସମସ୍ୟା, ଆପଣମାନଙ୍କର ପିଲାପିଲି ହେଉନାହିଁ, ଆପଣଙ୍କର ବାହାଘର ହେଉନାହିଁ, ଘରେ ଅଶାନ୍ତି ଏବଂ ଦାରିଦ୍ର୍ୟତା ଦେଖାଦେଉଛି, ଯଦି ଆପଣଙ୍କ ବ୍ୟବସାୟ ମାନ୍ଦା ଚାଲୁଛି, ଆପଣଙ୍କ ବ୍ୟବସାୟରେ କୌଣସି ଉନ୍ନତି ହେଉନାହିଁ, ସବୁବେଳେ ବିଜନେସ୍ରେ ଘାଟା ହେଇଯାଉଛି, ତାହେଲେ ଆପଣ ଏହି 3ଟି ଜାଗାରେ ପ୍ରତ୍ୟେକ ଗୁରୁବାରରେ ହଳଦୀ ଚନ୍ଦନ, ହଳଦୀ ତିଳକ ଲଗାନ୍ତୁ। ସେହି 3ଟି ଜାଗା କ'ଣ, ଆସନ୍ତୁ ମୁଁ କହିବି। ସେହି 3ଟି ଜାଗା ହେଲା ମସ୍ତକ। ମସ୍ତକରେ ହଳଦୀର ତିଳକ ଲଗାନ୍ତୁ। ଦ୍ୱିତୀୟ ଜାଗାଟି ହେଲା କଣ୍ଠ। କଣ୍ଠରେ ହଳଦୀର ତିଳକ ଲଗାନ୍ତୁ। ତୃତୀୟଟି ହେଲା ଏହି ଜାଗାରେ, ଏହି ଜାଗାରେ ହଳଦୀର ତିଳକ ଲଗାନ୍ତୁ। ଦେଖିବେ ଆପଣଙ୍କର ଛୋଟରୁ ଛୋଟ ସମସ୍ୟା ଚୁଟକିରେ ଦୂର ହୋଇଯିବ। ଟ୍ରାଏ କରିକି ଦେଖନ୍ତୁ।